नमस्कार अर्गस अपडेट को स्वागत करछी मु स्वप्ना संपूर्ण खबर पूर्वरु हेडलाइंस राज्य रे शिशु निखोज घटना परिमाणंकु न्याय देबा दाबी रे आसंता 5 रु 12 जाय दीप दान करिवो बीजेपी राज्य रो समस्त गां आराध्य देबा देवींको निकट रे दीप दान बालेश्वर रे अर्गस प्रतिनिधिंकु आक्रमण घटना मंत्री प्रताप जेनांको छत्र छाया तले बीडीओ कटक निर्वाचन मंडळी रे बीडीओ लुची रहितबा कहिले आंदोलनरत सांबादिक मोबाइल फेराइबाकु कल्ले दाबी আজি আইআইএম সম্বলপুরৰ স্থায়ী ক্যাম্পাসৰ শিলান্যাস কৰিবে প্ৰধানমন্ত্ৰী দিন 11টাৰে ভৰ্চুৱেল মাধ্যমৰে কাৰ্যক্ৰম উপস্থিত ৰহিবে ৰাজ্যপাল মুখ্যমন্ত্ৰী ধৰ্মেন্দ্ৰ প্ৰধান 2022 এপ্ৰিল সুদ্ধা সৰিব কাম আজিটো দেশব্যাপী ভেকচিন ড্ৰাই ৰণ ওড়িশাৰে জোৰদাৰ প্ৰস্তুতি ৰাজ্যৰ 30টি জিলা মুখ্যালয় সমেত ক্যাপিটেল হস্পিটেলৰে হ'ব ডমি গোটেই কেন্দ্ৰৰে 25 জনক নেই কৰা যাব ড্ৰাই ৰণ ଆଜି ଯାଜପୁର କଳିଙ୍ଗ ନଗର ଗୁଳିକାଣ୍ଡକୁ ପୁରିଲା 15 ବର୍ଷ ବିସ୍ଥାପିତ ବିରୋଧୀ ଜନମଞ୍ଚ ପାଳିବ ଶହୀଦ ସ୍ମୃତି ଦିବସ ସୁରକ୍ଷା କଡ଼ାକଡ଼ି 2006ରେ ପୋଲିସ ଓ ଆଦିବାସୀଙ୍କ ସଂଘର୍ଷରେ ପ୍ରାଣ ହରାଇଥିଲେ 13 ଆଦିବାସୀ ଦିଲ୍ଲୀ ରାଜପଥରେ ଦୁଲକିବ କଳାହାଣ୍ଡିର ବଜାସାଲ ନୃତ୍ୟ ଜାନୁଆରୀ 26ରେ ଜାତୀୟ ପ୍ୟାରେଡ୍ରେ ନେବ ଭାଗ ଆସନ୍ତାକାଲି ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବ 80 ଜଣ ନୃତ୍ୟ କଳାକାର ଏବଂ ଆହୁରି 3 ଦିନ ଯାଡ଼ ଶୀତରେ ଥରିବ ପୁରା ରାଜ୍ୟ ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ଆଲର୍ଟ ସର୍ବନିମ୍ନ 7.8 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା ଓ ଶିଶୁ ନିଖୋଜ ଘଟଣା ଯାହାକୁ ନେଇ ଚାରିଆଡ଼ୁ ବିରୋଧର ସ୍ୱର ଉଠୁଥିବା ବେଳେ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେପି ପରିମାଣଙ୍କୁ ନ୍ୟାୟ ଦେବା ଦାବିରେ ଆସନ୍ତା 5 ତାରିଖରୁ 12 ତାରିଖ ଯାଏଁ ଦୀପ ଦାନ କରିବ ବିଜେପି ରାଜ୍ୟର ସମସ୍ତ ଗାଁ ଆରାଧ୍ୟ ଦେବା ଦେବୀଙ୍କ ନିକଟରେ ବିଜେପି ଦୀପ ଦାନ କରିବ ବୋଲି ସମୀର ମହାନ୍ତି କହିଛନ୍ତି 5 ବର୍ଷରେ 27,000 ଶିଶୁ ନିଖୋଜ ଥିବାବେଳେ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ସବୁ ଥାନାରେ ମହିଳା ଡେସ୍କ ଖୋଲାଯାଇଥିବା ବେଳେ ଏବେ ମହିଳା ୱିଙ୍ଗ ଗଠନ କରିବା କଥା କହି ମୁଖ୍ୟମନ୍ତ୍ରୀ ନୂଆ ସୁଆଙ୍ଗ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟ ପୁରୁଣା ମଦ ନୂଆ ବୋତଲ ସଦୃଶ୍ୟ ବୋଲି କହିଛନ୍ତି ସମୀର ମହାନ୍ତି ସାଧାରଣ ନିର୍ବାଚନ ପୂର୍ବରୁ ସରକାର ପରିରଥ ବୁଲାଇଥିଲେ ହେଲେ ନୟାଗଡ଼ ଯଦୁପୁରର କୁନି ପରିକୁ ନ୍ୟାୟ ଦେଇପାରିଲେ ନାହିଁ ଘଟାରେ ମନ୍ତ୍ରୀ ଅରୁଣ ସାହୁ ଓ ବିଜେଡି ନେତା ବାବୁଲି ନାୟକଙ୍କ ନାମ ନେଲେ ପରି ବାପା ମା ହେଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଛନ୍ତି ପୋଲିସ କ୍ଷମତା ନଥିବା ଲୋକଙ୍କୁ ଏସ୍ଆଇଟିର ମୁଖ୍ୟ କରାଯାଉଛି ବିଜେପି ଏହାର ଘୋର ପ୍ରତିବାଦ କରୁଛି ବୋଲି କହିଛନ୍ତି ସମୀର ମୁଖ୍ୟମନ୍ତ୍ରୀ ଭେଳିକି ନ ଦେଖେଇ ସ୍ପଷ୍ଟ କରନ୍ତୁ ରାଜ୍ୟରେ କୋଭଳି ଭାବରେ ମହିଳା ନିର୍ଯାତନା କମିବ ଶିଶୁ ଚୋରି କମିବ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଜାନୁଆରୀ 5 ରୁ 12 ଏ ଭିତରେ ଓଡ଼ିଶାର ସମସ୍ତ ଗାଁରେ ଆରାଧ୍ୟ ଦେବାଦେବୀଙ୍କ ପାଖରେ ଦୀପଦାନ କରି ନ୍ୟାୟ ମାଗିବା ପାଇଁ ଆଶିଷ ଭିକ୍ଷା କରିବ ଆଜି ସମ୍ବଲପୁରରେ ଥିବା ଆଇଆଇଏମ୍ର ବହୁ ପ୍ରତୀକ୍ଷିତ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦିନ 11ଟା ସମୟରେ ଏହାର ଶିଳାନ୍ୟାସ କରିବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଉପସ୍ଥିତ ରହିବେ ସମ୍ବଲପୁର ସହର ଉପକଣ୍ଠ ବସନ୍ତପୁରଠାରେ ଆଇଏମ୍ କ୍ୟାମ୍ପସ୍ ପାଇଁ ମୋଟ 401,97,00,000 ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଆସନ୍ତା 2022 ଅପ୍ରେଲ ମଧ୍ୟରେ କ୍ୟାମ୍ପସ୍ କାମ ଶେଷ ହେବାର ଲକ୍ଷ୍ୟ ରହିଛି ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଦିନଠାରୁ ଏହା ବୁର୍ଲା ଜ୍ୟୋତି ବିହାର ୟୁନିଭର୍ସିଟି ସ୍ଥିତ ଏକ ଅସ୍ଥାୟୀ କ୍ୟାମ୍ପସ୍ରେ ଚାଲୁଛି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଆମ ସମ୍ବଲପୁର ଆମ ପ୍ରତିନିଧି ମଳୟ ଭୋଇ ମଳୟ ଯାହା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ର କ୍ୟାମ୍ପସ୍ର ଉଦ୍ଘାଟନ କରିବେ ତେବେ କେତେଟା ସମୟରେ ଏହାର ଉଦ୍ଘାଟନ କରାଯିବ ଅଧିକ ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା ମଳୟ ନିଶ୍ଚିତ ଭାବେ ସ୍ୱପ୍ନା ଆଜି ଦିନ 11ଟା ସମୟରେ ଏଇ ବର୍ତ୍ତମାନ ସମୟରେ ମୁଁ ଅଛି ସମ୍ବଲପୁର ଯେଉଁ ବସନ୍ତପୁର ଯେଉଁଠି ଆଇଆଇଏମ୍ର
ଶିଳାନ୍ୟାସ ହେବ ଦେଖିବେଚିତ ଇଏ ହେଉଛି ସେଇ ଜାଗା ଯେଉଁଠିକି ଆଉ କିଛି ସମୟ ପରେ ଅନଲାଇନ୍ ମାଧ୍ୟମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ତାଙ୍କ ଶିଳାନ୍ୟାସ କରିବେ, ଯେଉଁଥିରେ କି ପାଖାପାଖି ତିନିଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏଥିରେ ଅନଲାଇନ୍ ମାଧ୍ୟମରେ ରହିବେ, ଏମିତିକି ପ୍ରତାପ ଷଡ଼ଙ୍ଗୀ ଏଠି ଉପସ୍ଥିତ ରହିବେ। ଅନ୍ୟପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ଗଣେଶୀ ଲାଲ ଓ ସ୍ଥାନୀୟ ସାଂସଦ ନିଶିତ ଗଙ୍ଗଦେବ, ସ୍ଥାନୀୟ ବିଧାୟକ ଜୟରାମ ମିଶ୍ର, ରେଙ୍ଗାଲୀ ବିଧାୟକ ନାରୀ ନାୟକ ପ୍ରମୁଖ ଏଠି ଉପସ୍ଥିତ ରହିବେ। ଦେଖୁଥିବେ ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତ ହୋଇସାରିଛି, କାହିଁକି ନା ପାଖାପାଖି ବର୍ତ୍ତମାନ 9ଟା ହେଲାଣି, ଆଉ କିଛି ସମୟ ପରେ ଏଠି ଯେଉଁ ଅଛି ଶିଳାନ୍ୟାସ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ହେବ ବୋଲି ଯାହା ଆମେ ଜଣାପଡ଼ୁଛି। କିନ୍ତୁ ଏଇ ଯେଉଁ ଜାଣିଥିଲେ ପୂର୍ବରୁ ମଧ୍ୟ ସମ୍ବଲପୁରର ବୁର୍ଲାଠାରେ ଭିସୁର ଅସ୍ଥାୟୀ କ୍ୟାମ୍ପସ ଅସ୍ଥାୟୀ ଜାଗାରେ ଏଇ ଆଇଆମ୍ କ୍ୟାମ୍ପସ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ହେଉଛି ଇଏ ସ୍ଥାୟୀତ୍ୱ ଭାବେ ଏଠି ପାଖାପାଖି ଯେଉଁ ହେବା ପାଖାପାଖି 401,97,00,000 ଯେଉଁ ପ୍ରୋଜେକ୍ଟ ହେଉଛି ଇଏ ଏ ପ୍ରୋଜେକ୍ଟ ବର୍ତ୍ତମାନ ସମୟରେ ହେବାକୁ ଯାଉଛି। କିନ୍ତୁ ନିଶ୍ଚିତ ପକ୍ଷେ ଦେଖୁଥିବେ ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ହୋଇସାରିଲାଣି। ନିଶ୍ଚିତ ପକ୍ଷେ ଆପଣ ଏପଟେ ଦେଖୁଥିବେ ଯେଉଁ ଅଛନ୍ତି ଆଇଆମ୍ ଡାଇରେକ୍ଟର ବର୍ତ୍ତମାନ ସମୟରେ ଯେଉଁ ଅଛନ୍ତି ମହାଦେବ ମଧ୍ୟ ବର୍ତ୍ତମାନ ସମୟରେ ଆସିଛନ୍ତି, ସେଟା ସହ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା, ଯେଉଁଟାକି ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି। ନିଶ୍ଚିତ ପକ୍ଷେ ଦେଖୁଥିବେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସାର୍। ସାର୍ ନିଶ୍ଚିତ ପକ୍ଷେ ଦେଖୁଥିବେ ଇଏ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ସମୟରେ ଆଇଏସ୍ ଇଏ ହେଉଛନ୍ତି ଆଇଆମ୍ ଡାଇରେକ୍ଟର ମହାଦେବ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଯେଉଁ ଅସ୍ଥାୟୀ କ୍ୟାମ୍ପସ ଯେଉଁଠି ହେବ ସେଠି ପହଞ୍ଚନ୍ତି, ସେଟା ସହ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ଚେଷ୍ଟା କରିବା। ଦେଖୁଥିବେ ଆପଣଙ୍କ ଆଇଆମ୍ର ସମସ୍ତ ସଦସ୍ୟମାନଙ୍କ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଯେ କିଭଳି ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିବ ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ଆରମ୍ଭ ପ୍ରସ୍ତୁତି ହେଉଛି। ନିଶ୍ଚିତ ପକ୍ଷେ ଦେଖୁଥିବେ ଯେ ଇଏ ଯେଉଁ କ୍ୟାମ୍ପସ୍ ହେବ ଆଜି ଏ ଯେଉଁ ସ୍ଥାୟୀ ଭାବେ ଯେଉଁ ଏଠି ଶିଳାନ୍ୟାସ ହେବ, ନିଶ୍ଚିତ ପକ୍ଷେ ଏଠିରେ ଅନେକ ଶିକ୍ଷା ଲାଭ ମିଳିପାରିବ ବୋଲି ଆମେ ଗୋଟାଏ କହିପାରିବା। ନିଶ୍ଚିତ ପକ୍ଷେ ଯେତିକି ପୂର୍ବରୁ ମଧ୍ୟ ବୁର୍ଲା ଯେଉଁ ଥିଲା ଭିସୁଟ କ୍ୟାମ୍ପସ୍ରେ ଅସ୍ଥାୟୀ ଭାବେ ଥିଲା, କିନ୍ତୁ ଏଠି ସ୍ଥାୟୀତ୍ୱ ଭାବେ ବର୍ତ୍ତମାନ ସମୟରେ ହେବାକୁ ଯାଉଛି। ନିଶ୍ଚିତ ପକ୍ଷେ ଅଛନ୍ତି ଦେଖୁଥିବେ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଶିଳାନ୍ୟାସ ହେବ ସେଟା ପ୍ରତିକ୍ରିୟା ରଖିବା ଅଛନ୍ତି ଆଇଆମ୍ର ଡାଇରେକ୍ଟର ସାର୍ କିଆ ବୋଲେଙ୍ଗେ ସାର୍ ସାର୍ ପହିଲେ ତ ଆପଣ ହାପି ନୁ ଇୟର କିଆ ବୋଲେଙ୍ଗେ ସାର୍ ଆଜି ଶିଳାନ୍ୟାସ ହେଉ ପ୍ରଧାନମନ୍ତ୍ରୀ କିଆ ବୋଲେଙ୍ଗେ। ये बहुत बड़ी उपलब्धि है उड़ीसा के लिए, भारत के लिए, हमारे देश के लिए, आई एम संबलपुर के लिए। माननीय प्रधानमंत्री जी नरेंद्र मोदी जी के हाथ लगने से ये संस्थान विश्व प्रसिद्ध हो जाएगा और हम सब लोग एक्साइटेड हैं, पूरा उड़ीसा वासी और पूरे आई एम्स कम्युनिटी जो है बहुत एक्साइटेड है, पूरा मैनेजमेंट कम्युनिटी एक्साइटेड है कि प्राइम मिनिस्टर जिस तरह से देश को आगे ले जा रहे हैं, मैनेजमेंट इंस्टीट्यूशन को आगे बढ़ा रहे हैं और सारी समस्याएँ का समाधान करते जा रहे हैं, इतना परिश्रम कर रहे हैं, इतना विजन के साथ काम कर रहे हैं, नया दिशा दे रहे हैं भारत को, ये बहुत बड़ी बात है और हम सब बहुत उत्साहित हैं। सर हम देख रहे थे ये सर ये आईएम के लिए बस लड़ाई हुआ था संबलपुर में, आज वो पहले से स्थायी कैंपस था, आज स्थायी कैंपस होने वाला जा रहा है, तो 2020 में कंप्लीट हो जाए। देखिए ये उड़ीसा के लोग का इतना एस्पिरेशन है कि यहाँ पे आईएम आया है और उड़ीसा के उद्धार के लिए आया है, उड़ीसा के सोशियो इकोनॉमिक डेवलपमेंट के लिए काम कर रहे हैं हम लोग और हम लोग वीवर्स एंड फार्मर्स की सोसाइटी को प्रमोट करके उनके बिजनेस को बढ़ाने के लिए हम लोग काम कर रहे हैं। हमारा इंस्टीट्यूशंस अलग दिशा में जा रहा है और इसमें प्रधानमंत्री जी जिस तरह से हमें मदद कर रहे हैं वो हम लोग बहुत बहुत आगे जाएंगे और इसमें हम चाहते हैं कि पूरा उड़ीसा का भलाई होगा, इसमें पूरा उड़ीसा का उद्धार होगा और हमको स्टेट गवर्नमेंट से भी बहुत मदद मिल रहा है, हमारे शिक्षा मंत्री से बहुत मदद मिल रहा है और इस संस्थान एक आर्ट एंड कल्चर के बेस पे हम लोग डेवलप कर रहे हैं परमानेंट कैंपस और इसमें हमको लग रहा है कि आगे समय में काफ़ी फायदे होंगे और विद इन 5 साल में आई एम संबलपुर जो है इंडिया के टॉप 18 गवर्नमेंट इंस्टीट्यूशन में आया है अभी बिजनेस वर्ल्ड रैंकिंग में और जेंडर डाइवर्सिटी में नंबर 1 आया है और स्टार्टअप इंक्यूबेशन सेंटर क्रिएट किया है फार्मर्स एंड व्यूअर्स वेलफेयर के लिए, इसलिए बहुत ही यूनिक इंस्टीट्यूशन। देखुले ये थे आईएम डायरेक्टर महादेव जोशल थे आम सब आलोचना करते जे विस्तृत भाव कहते कौन कौन ये जो आईएम जो स्थायित्व बर्तमान समय रोह कौन कौन लाभ हो पार कौन कि शिक्षादान होते कहते कहीं पाखापाखी ये जो पूर्व बुर्लें अस्थायी भाव थी कैंपस कितु बर्तमान समय स्थायित्व होगा जाऊँगी जोटी शिलान्यास आज मुख्यमंत्री निजे प्रधानमंत्री निजे देशर प्रधानमंत्री निजे यहाँ शिलान्यास करेंगे बर्तमान समय देखुए खुशी माहौल ये कहीं आप जानते ପୂର୍ବରୁ ମଧ୍ୟ ଇଏ ଆଇଆମ୍ ସ୍ଥାପନ ପାଇଁ ସମ୍ବଲପୁରରେ ଅନେକ ଲଢ଼େଇ ହୋଇଥିଲା, କିନ୍ତୁ ସେଇ ଲଢ଼େଇର ସଫଳ ହୋଇସାରିଲା କିଛି ବର୍ଷ ପରେ ପୁଣି ଇଏ ଯେଉଁ ତା'ର ଆଉ ଗୋଟେ ଖୁସିର କଥା ଆସୁଛି ଯେ ପୁରାପୁରି ଭାବେ ସମ୍ବଲପୁରରେ ସ୍ଥାୟୀ କ୍ୟାମ୍ପସ୍ ହେବ ଯେଉଁଠିକି ଅନେକ ଶିକ୍ଷା ଲାଭ ପାଇବେ, ଅନେକ ଖୁସିର କଥା ଇଏ ଯେଉଁ ଖୁସିର କଥା ବର୍ତ୍ତମାନ ସମୟରେ ସାରା ଓଡ଼ିଶା ପାଇଁ, ସାରା ପଶ୍ଚିମ ଓଡ଼ିଶା ପାଇଁ, ସାରା ସମ୍ବଲପୁର ପାଇଁ ବର୍ତ୍ତମାନ ସମୟରେ ଗୋଟେ ଖୁସିର ଲହରି ଖେଳିବାକୁ ଯାଉଛି। କିନ୍ତୁ ଅନେକ ଦେଖୁଥିବେ ଏଇ ଯେଉଁ ଶିଳାନ୍ୟାସ ହେବ ପାଖାପାଖି ଆଉ କିଛି ସମୟ ପରେ ଆଉ 2 ଘଣ୍ଟା ପରେ 11ଟା ସମୟରେ ପ୍ରଧାନମନ୍ତ୍ରୀ ନିଜେ ଅନଲାଇନ୍ ମାଧ୍ୟମରେ ରହିବେ
ଓ ଶିଳାନ୍ୟାସ କରିବେ। ଏଥିରେ ପାଖାପାଖି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଏମିତିକି ସ୍ଥାନୀୟ ବିଧାୟକ ସାଂସଦ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖୁଥିଲେ ଯାହା ଆଲୋଚନା କରୁଥିଲେ, ଆମ ସହିତ ଥିଲେ IIM ଡାଇରେକ୍ଟର ମହାଦେବ ଜସ୍ୱାଲ, ଯାହା କହୁଥିଲେ ବିଶ୍ୱବି କହୁଥିଲେ ଯେ କ'ଣ କ'ଣ ଏଥିରେ ପକେ। ଇଏ ଗୋଟେ ଖୁସିର କଥା ଯେ ସମ୍ବଲପୁରରେ ଯେଉଁ ହେଉଛି ସ୍ଥାୟୀ କ୍ୟାମ୍ପସ୍, IIM ର ପୂର୍ବ ମଧ୍ୟ ଅସ୍ଥାୟୀ କ୍ୟାମ୍ପସ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାୟୀ କ୍ୟାମ୍ପସ୍ ମଧ୍ୟ ଯାଉଛି। ସ୍ୱପ୍ନ ନିଶ୍ଚିତ ଭାବେ ମଳେ ଆପଣ ଯେଭଳି ସୂଚନା ଦେଉଥିଲେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିବ ଏବଂ ଏହା ପାଇଁ ମୋଟ 401,97,00,000 ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ଆସନ୍ତା 2022 ଏପ୍ରିଲ ମଧ୍ୟରେ କ୍ୟାମ୍ପସ୍ କାମ ଶେଷ ହେବ ବୋଲି ମଧ୍ୟ ସୂଚନା ରହିଛି। ଧନ୍ୟବାଦ ମଳେ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। କରୋନା କାଳରେ ଟିକାକୁ ନେଇ ଆସିଲା ବଡ଼ ଖବର। ଭାରତରେ କୋଭିଡସିଲ୍ଡ ଟିକାକୁ ମିଳିଲା ଅନୁମତି। ଭାରତରେ କୋଭିଡସିଲ୍ଡ ଟିକା ଜରୁରୀକାଳୀନ ବ୍ୟବହାର ପାଇଁ ଭ୍ୟାକ୍ସିନ୍ ପ୍ୟାନେଲ କମିଟି ପକ୍ଷରୁ ଅନୁମତି ମିଳିଛି। ଅନୁମତି ପାଇଁ DGCIକୁ ସୁପାରିଶ କରିଛି ପ୍ୟାନେଲ କମିଟି। ଅକ୍ସଫୋର୍ଡ ଆଷ୍ଟ୍ରେଜେନିକା ପକ୍ଷରୁ ଏହି ଟିକା ପ୍ରସ୍ତୁତ କରାଯାଇଛି। ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହାକୁ ଉତ୍ପାଦନ କରାଯାଉଛି। ଏବେ ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ 5 କୋଟି ଟିକା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଆଜିଠୁ ଦେଶବ୍ୟାପୀ କରୋନା ଭ୍ୟାକ୍ସିନ୍ର ଡ୍ରାଏରନ୍ ଓଡ଼ିଶାର 30 ଜିଲ୍ଲା ମୁଖ୍ୟାଳୟ ଓ କ୍ୟାପିଟାଲ ହସ୍ପିଟାଲରେ ଡ୍ରାଏରନ୍ କରାଯିବ। ଗୋଟିଏ କେନ୍ଦ୍ରରେ 25 ଜଣଙ୍କୁ ନେଇ ଡ୍ରାଏରନ୍ କରାଯିବ। ତେବେ ଟିକା ଆସିଲେ ପ୍ରଥମେ ରାଜ୍ୟ ଟିକା ଷ୍ଟୋର୍ରେ ରଖାଯିବ, ସେଠାରୁ ଏହାକୁ 9 ଆଞ୍ଚଳିକ ଟିକା ଷ୍ଟୋର୍, ପରେ 32 ଜିଲ୍ଲା ଟିକା ଷ୍ଟୋର୍ ଓ ସେଠାରୁ 1222 କୋଲ୍ଡ ଚେନ୍ ପଏଣ୍ଟକୁ ଟିକା ପଠାଯିବ। ଶେଷରେ 29,272 ସେସନ୍ ସାଇଟ୍କୁ ଟିକା ପଠାଯିବ, ଯେଉଁଠାରେ କି ଟିକା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 370,000 ଲୋକଙ୍କୁ ଦିଆଯିବ ଟିକା। ଏଥିପାଇଁ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଟିକାକର୍ମୀ ନିୟୋଜିତ ହେବେ। ଟିକା ସଂରକ୍ଷଣ ପାଇଁ 1222 କୋଲ୍ଡ ଚେନ୍ ରହିଥିବା ବେଳେ ଟିକା ନେବା ଆଣିବା ପାଇଁ ILR 1796, ଡିଫ୍ରିଜର 1771 ରହିଛି। ପ୍ରତି ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର ଓ ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ, ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜର ରହିବେ। ଟିକାକରଣ ସ୍ଥାନରେ ପ୍ରେକ୍ଷାଳୟ, ନିରୀକ୍ଷଣ ଓ ଟିକାକରଣର 3 ରୁମ୍ ରହିବ। ଟିକାକରଣ ସରିବା ପରେ 30 ନିରୀକ୍ଷଣରେ ରଖାଯିବ। ଟିକାକରଣ ପରେ ସାର୍ଟିଫିକେଟ୍ ଦିଆଯିବ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଦିବ୍ୟ ଜ୍ୟୋତି ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଆଜିଠୁ ଦେଶବ୍ୟାପୀ କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍ କରାଯିବ, ତେବେ କେତେ ଜଣଙ୍କୁ ନେଇ ଏହି ଡ୍ରାଏ ରନ୍ କରାଯିବ? ଗୋଟିଏ କେନ୍ଦ୍ରରେ ଅଧିକ ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା ଦିବ୍ୟ? ଦେଖନ୍ତୁ ସ୍ୱପ୍ନା, ନିଶ୍ଚୟରେ ଆଜିଠୁ ସମଗ୍ର ଦେଶରେ ଡ୍ରାଏ ରନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦେଖିବେ ଓଡ଼ିଶାର ଆଜି 31 ସ୍ଥାନରେ ଡ୍ରାଏ ରନ୍ କାର୍ଯ୍ୟକ୍ରମ କରାହେଉଛି। ଠିକ ଦିନ 10 ସମୟରେ ଡ୍ରାଏରନ୍ ର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରସ୍ତୁତି କିଭଳି ରହିଛି ସେସବୁକୁ ତନଖି କରାହଉଛି ଏବଂ ଆଜି ଜାଣିଛନ୍ତି ଆପଣ ଗୋଟିଏ କେନ୍ଦ୍ରରେ ଅତି କମରେ 25 ଜଣଙ୍କୁ ଡ୍ରାଏରନ୍ କରାଯିବ। ଏବଂ ଆଉ ଗୋଟେ କଥା ଆପଣ କହୁଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ 32 ଟିକା ଷ୍ଟୋର୍କୁ ପଠାଉଛି, ଆଞ୍ଚଳିକ ଷ୍ଟୋର୍ ଯୋଉ ରହିଛି 32 ସେଠି ସବୁ ଷ୍ଟୋର୍କୁ ସେସବୁ ପଠାଇବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତା ସହିତ 1222 କୋଲ୍ଡ ଚେନ୍ ପଏଣ୍ଟକୁ ମଧ୍ୟ ସଜାଗ କରି ରଖାହେଇଛି, ତାକୁ ପୁରା ପ୍ରିପେୟାର କରି ରଖାହେଇଛି। ଯେତେବେଳେ ଟିକା ଆସିବ କିଭଳି କୋଲ୍ଡ ଚେନ୍ ଗୁଡିକ କାମ କରିବ, କିଭଳି ସେମାନେ ସେଇ କୋଲ୍ଡ ଚେନ୍ ମାଧ୍ୟମରେ ଟିକାକୁ ନେବା ଆଣିବା କରିବେ, ସେ ଦିଗରେ ମଧ୍ୟ ପୁରା ପ୍ରିପାରେସନ୍ ଚାଲିଛି। ଅନ୍ୟପଟେ ଯେଉଁମାନେ ଟିକାକରଣ କରିବେ, ପାଖାପାଖି 8,276 ଟିକାକର୍ମୀଙ୍କୁ ବର୍ତ୍ତମାନ ଉତ୍ତମ ତାଲିମ ଦିଆଯାଇ ତାଙ୍କୁ ପ୍ରିପାରେସନ୍ କରାଯାଇଛି। ସେମାନେ ଟିକା ଆସିଯିବ, କିଭଳି ଟିକାକରଣ କରିବେ, କେମିତି ଟିକାକରଣ କରିବେ, ସେ ଦିଗରେ ତାଙ୍କୁ ପୁରା ତାଲିମ ଦିଆଯାଇଛି। ଆଉ ଗୋଟିଏ କଥା ଆପଣ କହି ରଖୁଛି, ଯେତେବେଳେ ଟିକାକରଣ କରାଯିବ ସେ ନେଇ କିଭଳି ପ୍ରସ୍ତୁତ ରହିବ, ସେଥିପାଇଁ ବିଶେଷ କରି 3 ରୁମ୍ ବର୍ତ୍ତମାନ ପ୍ରିପାରେସନ୍ କରାଯାଇଛି, ତାକୁ ମଧ୍ୟ ଏଇ ଯୋଉ ଡ୍ରାଏ ରନ୍ ସମୟରେ ବ୍ୟବହାର କରାଯିବ। ସେ 3 ରୁମ୍କୁ ସେଇ ଯୋଉ ମଡୁଲେସନ୍ ରହିଛି, ସେଇ ଯୋଉ ଗାଇଡ୍ଲାଇନ୍ ରହିଛି, ସେଇ ଅନୁଯାୟୀ ହିଁ ପାଳନ କରାଯିବ। ପ୍ରଥମ ରହିବ
ପ୍ରେକ୍ଷାଳୟ ରହିବ, ନିରୀକ୍ଷଣ ରହିବ, ଟୀକାକରଣ ରହିବ, ଏଇ ତିନୋଟି ରୁମ୍ ରହିବ। ଏବଂ ଅତି କମ୍ରେ ଯିଏ ଯାହାଙ୍କର ଡ୍ରାଏ ରନ୍ କରାଯିବ କିମ୍ବା ଯେତେବେଳେ ଟୀକାକରଣ ହୋଇସାରିବେ, ଟୀକା ଦିଆଯାଇସାରିବ, ତାଙ୍କୁ ସେଇ ରୁମ୍ରେ ଅତି କମ୍ରେ ଅଧ ଘଣ୍ଟାଏ ରହିବାକୁ ପଡିବ। 30 ମିନିଟ୍ ସେଟା ରହିବେ, ତାଙ୍କୁ ଦୁଇ ଜଣ ଅଧିକାରୀ ନିରୀକ୍ଷଣ କରିବେ, ଯେଉଁମାନେ ବିଶେଷଜ୍ଞ ନିରୀକ୍ଷଣ କରିବେ। ଯଦି ସେମାନଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି ତାହେଲେ ତାଙ୍କୁ ଇମିଡିଏଟ୍ ତାଙ୍କର ଚିକିତ୍ସା କାର୍ଯ୍ୟ ଆରମ୍ଭ ହେବ। ଏବଂ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନ ଆସୁଛି ତାଙ୍କୁ ପଠାଇ ଦିଆଯିବ ଏବଂ ତାଙ୍କୁ ଅବଜର୍ଭେସନ୍ ମଧ୍ୟ ରହିବା ପାଇଁ କୁହାଯିବ। କାରଣ ଯେମିତି 14 ଦିନ କ୍ୱାରେଣ୍ଟାଇନ୍ ରହୁଛନ୍ତି ସେମିତି ଜଣେ ଟୀକା ନେଲା ପରେ ପାଖାପାଖି 7-14 ଦିନ ଅବଜର୍ଭେସନ୍ ରହିବେ। ତାଙ୍କୁ ଲଗାତାର ଭାବରେ ସ୍ୱାସ୍ଥ୍ୟକର୍ମୀ ମାନେ ଚେକଅପ୍ କରିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସୁଛି ନାହିଁ ସେ ବିଷୟରେ ଜଣାଯିବ। ନିଶ୍ଚିତ ଭାବେ ଦିବ୍ୟ, ଆପଣ ଯେଭଳି ସୂଚନା ଦେଉଥିଲେ ଟୀକାକରଣ ସ୍ଥାନରେ 3ଟି ରୁମ୍ ରହିବ ଏବଂ ଏହା ସରିବା ପରେ 30 ମିନିଟ୍ ନିରୀକ୍ଷଣରେ ମଧ୍ୟ ରଖାଯିବ। ଧନ୍ୟବାଦ ଦିବ୍ୟ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ବାଲେଶ୍ୱରରୁ ଆମ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜିଠୁ ଦେଶବ୍ୟାପୀ କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍ କରାଯିବ, ତେବେ ଓଡ଼ିଶାର 30ଟି ଜିଲ୍ଲାର କେଉଁଠାରେ ଏହି ଡ୍ରାଏ ରନ୍ କରାଯିବ ଆଉ ଅଧିକ ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା ପ୍ରକାଶ? ଦେଖନ୍ତୁ ସ୍ୱପ୍ନା, ଯେଉଁ ଦେଶବ୍ୟାପୀ ସାରା ବିଶ୍ୱରେ ଆଜି ଯେଉଁ କରୋନା ଭ୍ୟାକ୍ସିନ୍ ଆସିଲେ ସେ ଯେଉଁ ଡ୍ରାଏ ରନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିଲାଗି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଡ୍ରାଏ ରନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିଲାଗି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ଅଛୁ ଯେଉଁ ଏଇଟା ହେଉଛି ପୁରୁଣା ଏସେସନ୍ ସେଣ୍ଟର୍, ଯେଉଁଠାରେ କି ଏହି ଡ୍ରାଏ ରନ୍ ପ୍ରକ୍ରିୟା ଆରମ୍ଭ ହେବ ବା ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ସେଥିଲାଗି ପ୍ରଶାସନ ପକ୍ଷରୁ, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁରା ସମସ୍ତ ପ୍ରକାର ବ୍ୟବସ୍ଥା ବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆପଣ କ୍ୟାମେରା ପର୍ସନ୍କୁ କହିବି ଦେଖିବା ପାଇଁ, ଯେଉଁଠାରେ କି ଯେଉଁମାନଙ୍କ ଦ୍ୱାରା କରାଯିବ ଏବଂ ଯେଉଁମାନଙ୍କ ଦେହରେ ପ୍ରୟୋଗ କରାଯିବ ସେଥିଲାଗି ବିଭିନ୍ନ ଯେଉଁ ରୁମ୍ କରାଯାଇଛି ସେ ରୁମ୍ରେ ବ୍ୟବସ୍ଥା ମଧ୍ୟ କରାଯାଇଛି କି ପ୍ରଥମେ ସେମାନେ ଯେଉଁମାନେ ଆସିବେ ସେମାନେ କେଉଁଠି ରହିବେ, ତାଙ୍କର ଯାଞ୍ଚ କିଭଳି ଭାବେ ହେବ, ସେଥିଲାଗି ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଆମେ ପ୍ରଥମେ ଜାଣିବା ଯେଉଁ ପ୍ରକ୍ରିୟା କେମିତି କରାଯିବ। ସାର୍, ଟିକେ ଜାଣିବା ପାଇଁ ଚାହିଁବୁ ଏଇ ଯେଉଁ ଡ୍ରାଇ ରନ୍ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଏଥିଲାଗି କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଆଉ କ'ଣ କ'ଣ ସବୁ ରହିଛନ୍ତି? ଆମର ବର୍ତ୍ତମାନ ଯେମିତି ଭ୍ୟାକ୍ସିନ୍ ଦେବା ପୂର୍ବରୁ ଯେମିତି ମକ୍ଡ୍ରିଲ୍ ଗୋଟେ କରାଯାଏ ସେଇଟାକୁ ଡ୍ରାଏ ରନ୍ କହୁଛୁ। ଯେ ଭ୍ୟାକ୍ସିନ୍ ଆସିନି କିନ୍ତୁ ଭ୍ୟାକ୍ସିନ୍ ଦେଲା ଭଳିଆ ଆମେ ପ୍ରୋଟୋକଲ୍ ଯେମିତି ମେଣ୍ଟେନ୍ କରିବା, ପ୍ରଥମରୁ ଆରମ୍ଭରୁ କେମିତି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସମସ୍ତେ ମାସ୍କ ପିନ୍ଧି ପିନ୍ଧିବେ, ହ୍ୟାଣ୍ଡ ୱାସିଂ କରିବେ, ସାନିଟାଇଜ୍ କରିବେ, ପ୍ରଥମ ଷ୍ଟେପ୍ରୁ ଆମେ ରଖିଛୁ। ଫାଷ୍ଟ ରୁମ୍ଟାକୁ ରଖିଛୁ ୱେଟିଂ ରୁମ୍, ଯେଉଁଥିରେ ଆସିବେ ବେନିଫିସିଆରୀ ଫାଷ୍ଟ ବସିବେ, ତାପରେ ଗୋଟେ ରୁମ୍ ରଖିଛୁ ଯେଉଁଟାରେ ଭ୍ୟାକ୍ସିନେସନ୍ ରୁମ୍ ଯେଉଁଠି ଭ୍ୟାକ୍ସିନ୍ ନେବେ, ତାପରେ ଗୋଟେ ରଖିଛୁ ଅବଜର୍ଭେସନ୍ ରୁମ୍, କାଳେ କାହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ ସେମାନେ ମିନିମମ୍ 30 ମିନିଟ୍ ସେଠି ବସିବେ। ବସିକରି ତାର ଯଦି 30 ମିନିଟ୍ ଭିତରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲାନି ତାଙ୍କେ ସେମାନେ ଘରକୁ ସେ ବାଟେ ଯିବେ। ଗୋଟେ ବାଟେ ପଶିବେ, ଗୋଟେ ବାଟେ ବାହାରିବେ, ଯେଉଁ ବାଟେ ପଶିବେ ସେ ବାଟେ ଆଉ ବାହାରିବେନି। ତେଣୁ ୱାନ୍ ୱେ ଏଣ୍ଟ୍ରି, ୱାନ୍ ୱେ ଏକ୍ଜିଟ୍ କରାଯିବ। ଆମ ପାଖରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ ସାଧାରଣତଃ ଏନାଫାଲେକ୍ସି ଯେଉଁଟା ହୁଏ ଭ୍ୟାକ୍ସିନେସନ୍ରେ, ଗୋଟେ ଏନାଫାଲେକ୍ସି କିଟ୍ ଆମେ ରଖିଛୁ, ଯାହାର ସାଙ୍ଗେ ସାଙ୍ଗେ ପାର୍ଶ୍ୱ ପ୍ରତିକ୍ରିୟା ତାକୁ ଇଞ୍ଜେକ୍ସନ୍ ଆଡ୍ରିନାଲିନ୍ ଆମ ପାଖରେ ଅଛି, ଆମେ ଦେଇଦେବୁ ତାଙ୍କୁ ସାଙ୍ଗେ ସାଙ୍ଗେ। ଆଉ ଯଦି ପଛରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରଖାହେଲା ତାକୁ ଆମେ ପାଖ ହସ୍ପିଟାଲରେ ସେଇଠି ରଖାଇଛୁ, ଏଇ ଫାଇର କିଟ୍ର ସବୁ ରହିଛି, ସେମାନଙ୍କୁ ଚିକିତ୍ସା କରାଯିବ। କେତେଜଣ ଲୋକଙ୍କୁ ଏଇ ଯେଉଁ ପ୍ରତିକ୍ରିୟା ବା ଟୀକାକରଣ କରାଯାଇପାରିବ ଏକାସାଙ୍ଗେ କେତେ ଲୋକଙ୍କର? 100 ଲୋକ ଗୋଟେ ସିଟିଂରେ କରିବୁ ମ୍ୟାକ୍ସିମମ୍। ସ୍ୱପ୍ନା, ଦେଖୁଥିଲେ ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲେ ଡକ୍ଟରଙ୍କର କି ଏକାଛେକା 100 ଜଣ ଲୋକଙ୍କର ଟୀକାକରଣ ପ୍ରକ୍ରିୟା କରାଯିବ ଏବଂ ସେଥିଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି କି ଯେଉଁମାନଙ୍କ ଦେହରେ ଟୀକାକରଣ କରାଯିବ ଯଦି ପାର୍ଶ୍ୱ ପ୍ରତିକ୍ରିୟା କାହାର ହୁଏ ସେଥିପାଇଁ ଯେଉଁ ଇଞ୍ଜେକ୍ସନ୍ ଦିଆହେଇକି ତାକୁ କଟାଯାଇପାରିବ ସେଥି ତା'ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଥିଲାଗି ସମସ୍ତ ପ୍ରକାର ରୁମ୍ କରାଯାଇଛି ଏବଂ ଯେଉଁ ଲୋକମାନେ ଆସିବେ ସେମାନଙ୍କର ଯାଞ୍ଚ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଗୋଟେ ପଟେ ଆସିବେ କିଛି ଯେଉଁମାନେ ଆସିବେ ଟୀକାକରଣ କରାଯିବ ଆସିବେ ଏବଂ ଯେଉଁମାନେ ଟୀକା ସେମାନଙ୍କୁ ଦିଆ ସରିବ ସେମାନେ ଅନ୍ୟପଟେ ଯିବା ପାଇଁ ମଧ୍ୟ ଏସବୁ ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବରେ ଚାଲିଛି। ତ ଯେଉଁମାନଙ୍କୁ ଟୀକାକରଣ କରାଯିବ ସେମାନଙ୍କ ଲାଗି ଆପଣ ଦେଖୁଥିବେ ବ୍ୟାପକ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ଆଇ ଡି କାର୍ଡ଼ ହେଉ କିମ୍ବା ଅନ୍ୟାନ୍ୟ କାର୍ଡ଼ ହେଉ ସେ ପରିଚୟ ପତ୍ର ପ୍ରଦାନ କରିବେ। ଏବଂ ଏହିସବୁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଏଇ ଯେଉଁ ଡ୍ରାଏ ରନ୍ କରିବା ପାଇଁ କି ଯେଉଁଭଳି ଭାବେ ମକ୍ଡ୍ରିଲ୍ କରାଯାଏ, ଗୋଟେ ପ୍ରକାର କହୁଥିଲେ ଯେଉଁଭଳି ଭାବେ କିଛି ଜିନିଷ କରିବା ପୂର୍ବରୁ ଯେଉଁ ମକ୍ଡ୍ରିଲ୍ କରାଯାଏ ସେ ମକ୍ଡ୍ରିଲ୍ ଭଳି ଏଇଟା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ଆସିନଥିଲେ ମଧ୍ୟ ଏଇ ଯେଉଁ ମକ୍ଡ୍ରିଲ୍ ମାଧ୍ୟମରେ ବା ଏଇ ଯେଉଁ ଡ୍ରାଏ ରନ୍ ମାଧ୍ୟମରେ ସମସ୍ତଙ୍କୁ ଟୀକାକରଣ କେଉଁଭଳି କରାଯିବ, ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦିଆଯିବ ତାଙ୍କର ଚିକିତ୍ସା କେଉଁଭଳି କରାଯିବ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱପ୍ନା, ନିଶ୍ଚିତ ଭାବେ ପ୍ରକାଶ, ଆପଣ ଯେଭଳି ସୂଚନା ଦେଉଥିଲେ ତେବେ ଭ୍ୟାକ୍ସିନ୍ର ଡ୍ରାଏ ରନ୍ କରାଯିବ। ତେବେ ପ୍ରକାଶ, ଜାଣିବାକୁ ଚାହିଁବା ପ୍ରଥମ ପର୍ଯ୍ୟାୟରେ କେତେଜଣଙ୍କୁ ଟୀକା ଦିଆଯିବ ଏବଂ କେତେଜଣ କର୍ମୀ ନିଯୁକ୍ତି ଅଛନ୍ତି ଲୋକମାନଙ୍କ ଭିତରେ ଡ୍ରାଏ ରନ୍ର ଯେଉଁ ପରୀକ୍ଷା କରାଯିବ, କେତେଜଣ କର୍ମୀ ନିୟୋଜିତ ହୋଇଛନ୍ତି ଏଥିପାଇଁ?
ନିଶ୍ଚିତ ଭାବେ ଏ ନେଇକି ସୂଚନା ଆମେ ମଧ୍ୟ ଦେବା, ଯେଉଁ ଷ୍ଟାଫ୍ ଅଛନ୍ତି ପ୍ରକୃତରେ କେତେଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି ଏବଂ କିଏ କିଏ ଅଛନ୍ତି ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଉ ଟିକେ କି ଏଇ ଯେଉଁ ଡ୍ରାଇ ରନ୍ ପ୍ରକ୍ରିୟା ଆରମ୍ଭ ହୋଇଛି କେତେ ଜଣ ଅଛନ୍ତି ସାର୍? ସାର୍ ଟିକେ ଜାଣିବା ପାଇଁ ଚାହିଁବୁ ଖାଲି ସାର୍, ଟିକେ କେତେ ଜଣ ଲୋକ ମାନେ ଷ୍ଟାଫ୍ ନିଯୁକ୍ତ ହୋଇଛନ୍ତି ଆଉ କେତେ ଷ୍ଟାଫ୍ ସମୁଦାୟ ସାର୍ ଏଥିରେ ନିଯୁକ୍ତ ହୋଇଛନ୍ତି ସାର୍? ବର୍ତ୍ତମାନ ଆମେ ଏଥିରେ ପାଞ୍ଚ ଜଣ ରଖିଛୁ ପ୍ରତି ସାଇଟ୍ରେ, ସିକ୍ୟୁରିଟିରୁ ଆରମ୍ଭ କରିକି ଭ୍ୟାକ୍ସିନେସନ୍ ରୁମ୍ ପାଇଁ ଆମର ଷ୍ଟାଫ୍ ଗୋଟେ ଭ୍ୟାକ୍ସିନ୍ ସାଇଟ୍ରେ ମିନିମମ୍ ପାଞ୍ଚ ଜଣ କର୍ମଚାରୀ କାମ କରିବେ। ତା ଭିତରେ ବେନିଫିସିଆରି ଯେଉଁମାନେ ଆସିବେ ତାଙ୍କୁ ପ୍ରଥମ ଷ୍ଟେଜ୍ରେ ପ୍ରତି ବେନିଫିସିଆରି ଲିଷ୍ଟ ଦେଇକି ତାଙ୍କୁ ରଖିବେ, ୱେଟ୍ କରିବେ, ତାପରେ ୱେଟିଂ ରୁମ୍ ଛାଡ଼ିବେ, ତାପରେ ୱେଟିଂ ରୁମ୍ରୁ ଭ୍ୟାକ୍ସିନେସନ୍ ରୁମ୍ ଛାଡ଼ିବେ, ଭ୍ୟାକ୍ସିନେସନ୍ ପରେ ଅବଜେକ୍ସନ୍ ରୁମ୍କୁ ଯିବେ। ତେଣୁ ଆମେ ପାଞ୍ଚ ଶୁଣୁଥିଲେ ଯେଉଁଭଳି ଏବେ କହୁଥିଲେ ପାଞ୍ଚ ଜଣ ଷ୍ଟାଫ୍ଙ୍କର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ୱେଟିଂ ହଲ୍ରେ ଦେଶବ୍ୟାପୀ କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍ କରାଯିବ। ଓଡ଼ିଶାର 30 ଜିଲ୍ଲା ମୁଖ୍ୟାଳୟ ଓ କ୍ୟାପିଟାଲ ହସ୍ପିଟାଲରେ ଡ୍ରାଏ ରନ୍ କରାଯିବ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବାଲେଶ୍ୱରର ଅର୍ଗସ୍ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା, ତେବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଛତ୍ର ଛାୟା ତଳେ ବିଡିଓ କଟକ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ବିଡିଓ ଲୁଚି ରହିଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନରତ ସାମ୍ବାଦିକ। ଅର୍ଗସ୍ ସାମ୍ବାଦିକଙ୍କ ମୋବାଇଲ ଫେରାଇବାକୁ ସେମାନେ ଦାବି କରିଛନ୍ତି। ଗତ 25 ତାରିଖରେ ବାଲେଶ୍ୱର ବିଶେଶ୍ୱର ପାହାଡ଼ ନିକଟରେ ଅର୍ଗସ୍ର ପ୍ରତିନିଧି ସଞ୍ଜୟ ମହାଲିକଙ୍କ ଉପରେ ଆକ୍ରମଣ ହୋଇଥିଲା। ଡ୍ୟୁଟି ସମୟରେ ମଦ ମସ୍ତିର ଆସର ଚାଲିଥିବା ବେଳେ ଚିତ୍ର ଉତ୍ତୋଳନ କରୁଥିବାରୁ ଗୁଣ୍ଡାଗିରି ଦେଖାଇଥିଲେ ବିଡିଓ ତାଙ୍କ ସହଯୋଗୀ। ଘଟଣାକୁ ଦୀର୍ଘ ଦିନ ବିତିଥିଲେ ବି ଏଯାଏଁ ଆକ୍ସନ ହେଲାନି। କାର୍ଯ୍ୟାନୁଷ୍ଠାନ ଦାବିରେ ବାଲେଶ୍ୱରରେ ସାମ୍ବାଦିକମାନେ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି। ଯଦି ତାଙ୍କୁ ଗିରଫ କରିବାର ତାଙ୍କର କ୍ଷମତା ନାହିଁ, ଯେଉଁ ଆଜି ବିଡିଓ ଯାହା ଜଣାପଡ଼ୁଛି କଟକ ଜିଲ୍ଲାରେ ଯେଉଁ ବାଲେଶ୍ୱରର ଯିଏ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଲୁଚୁଛନ୍ତି ବୋଲି ଯାହା ଆମକୁ ଖବର ମିଳିଛି, କେତେ ସତ ମୁଁ ଜାଣିନାହିଁ, ଖବର ମିଳିଛି, ତ ସେ ଲୁଚିକି ତାଙ୍କ ସେ ଛତଛାୟା ତଳେ ରଖନ୍ତୁ, କିଛି ଆମର ଆପତ୍ତି ନାହିଁ। ଆମକୁ ସେ ମୋବାଇଲଟା ଫେରେଇ ଦିଅନ୍ତୁ, ଯେ ଯେଉଁ ସଞ୍ଜୟ ଭାଇଙ୍କର ଯେ ମୋବାଇଲଟା ତାଙ୍କ ସେ ଚୋରି କରିନେଇଛନ୍ତି, ଯେଉଁ ବିଡିଓ ମହାଶୟ ସେ ମୋବାଇଲଟା ଦେଇଦିଅନ୍ତୁ, ସେ ମୋବାଇଲ ଚୋର ହୋଇ କାହିଁକି ନେଉଛନ୍ତି ଯିଏ ରହିଛନ୍ତି। ଆଜି ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣା ପୁରିଲା 15 ବର୍ଷ। ଟାଟା କାରଖାନା ପାଇଁ ଜମି ଅଧିଗ୍ରହଣ ପାଚେରୀ ନିର୍ମାଣକୁ ବିରୋଧ କରି 2006 ଜାନୁଆରୀ 2 ତାରିଖ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 13 ଜଣ ନିରୀହ ଆଦିବାସୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଦିନକୁ ମନେ ପକାଇବା ପାଇଁ ଆଦିବାସୀମାନେ ପ୍ରତିବର୍ଷ 100 ସ୍ମୃତି ଦିବସ ଭାବେ ପାଳନ କରିଥାନ୍ତି। ବିସ୍ଥାପିତ ବିରୋଧୀ ଜନମଞ୍ଚ ଚମ୍ପା କୋଇଲଠାରୁ ବାହାରି ଆମ୍ବ ଗାଡ଼ିଆ ବୀରଭୂମି ପଡ଼ିଆଠାରେ ପହଞ୍ଚି ସେଠାରେ ସାଧାରଣ ସମାବେଶର କାର୍ଯ୍ୟକ୍ରମ କରିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କଳିଙ୍ଗନଗର ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 2 ଜଣ ଡିଏସ୍ପି, 5 ଜଣ ଆଇଆଇସି, 25 ଜଣ ଏସ୍ଆଇ ଓ 7 ପ୍ଲାଟୁନ୍ ଫୋର୍ସଙ୍କ ସହ 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିୟୋଜିତ କରାଯାଇଛି। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ୍ ନ୍ୟୁଜ୍, ନମସ୍କାର।